ଆଜି ଶ୍ରୀ ଶ୍ରୀ କିଶୋରୀ ନନ୍ଦନ ପବନସୁତ ହନୁମାନଜୀଙ୍କି ଜନ୍ମ ଦିବସ। ତେଣୁ ଆଜି ତୁଳସୀଦାସଙ୍କର ଚରିତ ରାମଚରିତ ମାନସରୁ ମୁଁ ତୁଳସୀଦାସଙ୍କ ବିଷୟରେ କିଛି ପାଠ କରୁଛି। ହନୁମାନଙ୍କର ପରମ ଭକ୍ତ ତୁଳସୀଦାସଜୀ ଥିଲେ। ତେଣୁ ତୁଳସୀଦାସ ହନୁମାନଙ୍କର କୃପା ଲାଭ କରି ରାମଙ୍କୁ ଦର୍ଶନ ପାଇଥିଲେ। ତେଣୁ ସନ୍ଥ ତୁଳସୀଦାସ ଗୋସ୍ୱାମୀଙ୍କ ଜୀବନୀ। ସନ୍ଥ ତୁଳସୀଦାସ ଗୋସ୍ୱାମୀ ଉତ୍ତରପ୍ରଦେଶ ରାଜପୁର ଅନ୍ତର୍ଗତ ପ୍ରୟାଗରାଜ ତୀର୍ଥ ନିକଟରେ ଦୁବେପୁର ଗ୍ରାମର ସମ୍ବିତ 1568 ଅର୍ଥାତ୍ 1532 ଖ୍ରୀଷ୍ଟାବ୍ଦରେ ଶ୍ରାବଣ ମାସ ଶୁକ୍ଳପକ୍ଷ ତିଥିରେ ମୂଳା ନକ୍ଷତ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାପା ଆତ୍ମାରାମ ଦେବୀଙ୍କ ଅଙ୍ଗ ମଣ୍ଡନ କରିଥିଲେ। ଦୁର୍ଗାଦେବୀଙ୍କର ଗର୍ଭଜାତ ବୋଲି କବି ବର୍ଣ୍ଣନା କରିଛନ୍ତି। ତୁଳସୀଦାସଙ୍କ ବାଲ୍ୟ ନାମ ତୁଳାରାମ। ସେ ଭରଦ୍ୱାଜ ଗୋତ୍ରୀ। ଅନ୍ୟ ଗ୍ରାମକୁ ଜଣେ ବ୍ରାହ୍ମଣ ତାଙ୍କ ମୁଖରୁ ରାମାୟଣ ଶୁଣି ତାଙ୍କ କନ୍ୟାକୁ ତାଙ୍କ ସାଙ୍ଗରେ ବିବାହ ଦେଲେ। ସେ କନ୍ୟାଙ୍କର ନାମ ରତ୍ନାବଳୀ। 1564 ଖ୍ରୀଷ୍ଟାବ୍ଦରେ ତାଙ୍କର ପାଣି ଗ୍ରହଣ କଲେ। ତାଙ୍କୁ ବିବାହ କରିବା ପରେ ତୁଳସୀଦାସ ଗୋସ୍ୱାମୀ ରାମଚରିତରେ ଅବହେଳା କଲେ। ସେଥିରେ ତାଙ୍କ ସ୍ତ୍ରୀ ଅସନ୍ତୁଷ୍ଟ ହୋଇ ବାପ ଘରକୁ ବୁଲିବାକୁ ଚାଲିଗଲେ। ତୁଳସୀଦାସ ଘରେ ନଥିଲା ବେଳେ ସେ ଚାଲି ଯାଇଥିଲେ। ତେଣୁ ଗୋସ୍ୱାମୀ ଘରେ ନ ପାଇ ବର୍ଷା ହେଉଥାଏ ଯାଏ ମେଘ ଅନ୍ଧାର ରାତିରେ ସେ ଯାଇ ଶ୍ୱଶୁର ଘରେ ପହଞ୍ଚିଗଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ରତ୍ନାବଳୀ ଲଜ୍ଜିତ ହେଲେ ଏବଂ ଉପଦେଶ ଦେଇ କହିଲେ, ହାଡ଼ ମାଂସର ଏ ଦେହ ମୋର ନାଥ, ଅଦ୍ଭୁତ ଏ ପ୍ରୀତି ତବ, ଅର୍ଦ୍ଧେକ ତଇଁରୁ ବିଭୁ ପଦେ ଦେବେ, ଭବବନ୍ଧ ଯାତ୍ରା ଧ୍ରୁବ, ଭବବନ୍ଧ ଯାତ୍ରା ଧ୍ରୁବ। ତୁଳସୀଦାସଙ୍କ ସ୍ତ୍ରୀ ଜଣେ ସାଧାରଣ ନାରୀ ନଥିଲେ। ମୁକ୍ତି କାମନା ସ୍ଥଳରେ ସେ ଏକଥା କହିଲେ। ସ୍ୱାମୀମାନଙ୍କୁ ଭକ୍ତି ପଥରେ ଚଳାଇବା ଏପରି ରମଣୀ ଯୁଗେ ଯୁଗେ ଜନ୍ମଗ୍ରହଣ କରିଛନ୍ତି ଯେପରି ଚିନ୍ତାମଣି ବିଲ୍ୱମଙ୍ଗଳଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥିଲେ। ରତ୍ନାବଳୀ ମଧ୍ୟ ଏପରି ଉପଦେଶରେ ତୁଳସୀଦାସଙ୍କର ଗୁରୁବାଣୀ ମନେ ପଡ଼ିଗଲା। ସେ ବାଳ ସୂର୍ଯ୍ୟବତ ଉଦିତ ହେଲା, ଗତିପଥ ବଦଳାଇ ଦେଲା। କହେ ନର ହରି କାମିନୀ କାଞ୍ଚନ, ଏ ଦୁଇ କରିବୁ ଦୂର, ଆପଣ କଲ୍ୟାଣ ଲୋଡ଼ୁ ଯେବେ ମନ, ରାମ ଭକ୍ତି କର ସାର। ସେଇ ଝଡ଼ ବର୍ଷା ରାତିରେ ଶ୍ୱଶୁର ଘରୁ ପ୍ରତ୍ୟାବର୍ତ୍ତନ କରି କାଶୀଧାମକୁ ଗଲେ ଏବଂ ସନ୍ନ୍ୟାସୀ ଧର୍ମ ଗ୍ରହଣ କଲେ। ଏକଥା ରତ୍ନାବଳୀ ଶୁଣି ମୂର୍ଚ୍ଛିତ ହୋଇଗଲେ। ସନ୍ନ୍ୟାସୀମାନଙ୍କ ସାଙ୍ଗରେ ରହି ରାମଚରିତ୍ର ଲେଖା ଆରମ୍ଭ କଲେ ଏବଂ ପୁରୀରେ ଆସି ପହଞ୍ଚିଲେ। ବଳରାମ ଦାସଙ୍କ ସଙ୍ଗେ ତାଙ୍କ ଦେଖା ହେଲା। ସେ ଜଣେ ଜଗମୋହନ ରାମାୟଣ ରଚୟିତା। ତେଣୁ ପୁରୀରେ ରହି ସେ ଓଡ଼ିଆ ଭାଷା ଶିକ୍ଷା କଲେ। ତୁଳସୀଦାସ ଗୋସ୍ୱାମୀ ମହାରାଷ୍ଟ୍ର, ପୁରୀ, ଅଯୋଧ୍ୟା, ରାମେଶ୍ୱର, ଦ୍ୱାରକା, ବଦ୍ରୀନାରାୟଣ, କୈଳାସ, ମାନସରୋବର ଆଦି ତୀର୍ଥ ପର୍ଯ୍ୟଟନ କରି 15 ବର୍ଷ ପରେ କାଶୀଧାମରେ ଫେରିଲେ ଏବଂ କାଶୀରେ ବିଦ୍ୱାନ ସମାଜରେ ନିତ୍ୟ ରାମାୟଣ ଶୁଣନ୍ତି। ପ୍ରତିଦିନ ବହିର୍ଭୂମି ଯାଇ ଶୌଚ ହେବା ପରେ ଯାହା ଜଳ ବଳେ ଗୋଟିଏ ବଦ୍ରି ଗଛ ମୂଳେ ସେ ଢାଳି ଦିଅନ୍ତି। ସେଇ ବଦ୍ରି ଗଛ ମୂଳରେ ଢାଳୁଥିଲା ଗୋଟେ ବ୍ରହ୍ମ ରାକ୍ଷସ। ସେ ଗଛରେ ପ୍ରେତାତ୍ମା ଜଳ ପାଇ ମୁକ୍ତି ଲାଭ କଲା ଏବଂ କହିଲା, ଆପଣ ଗୋଟିଏ ବର ମାଗନ୍ତୁ। ତୁଳସୀଦାସ କହିଲେ, ମୋତେ ରାମ ଦର୍ଶନ ଟିକେ କରାଇ ଦିଅ। ପ୍ରେତ କହିଲା, ମୋର ସେ କ୍ଷମତା ନାହିଁ, କିନ୍ତୁ ମୁଁ ଉପାୟ କହିଦେବି। ଆପଣଙ୍କର ଯେଉଁଠାକୁ ଯାଉଛନ୍ତି ରାମାୟଣ ଶୁଣିବାକୁ, ସେଇଠାରୁ ହନୁମାନ ଯାଆନ୍ତି। ତାଙ୍କୁ ଆପଣ କୁହନ୍ତୁ, ସେ ଆପଣଙ୍କୁ ଦେଖା କରାଇଦେବେ। ସେ ପ୍ରଥମରୁ ଆସନ୍ତି, ଶେଷରେ ଯାଆନ୍ତି। ତାଙ୍କୁ ପଚାରିଲେ ସେ କହିପାରିବେ। ତାଙ୍କ ବେଶ ବଦଳାଇ ସେ ବୁଢ଼ା ବେଶରେ ଯାଆନ୍ତି ଏବଂ କୁଷ୍ଠରୋଗୀ କ୍ରାନ୍ତ ତୁମେ ତାଙ୍କ ଗୋଡ଼ ଧରି ପଡ଼ିପାରିବ ଓ ରାମ ଦର୍ଶନ କରାଇଦେବେ। ତା ପରଦିନ ତୁଳସୀଦାସ ଗୋସ୍ୱାମୀ ସେ ବେଶରେ ଥିବା ବୁଢ଼ାଙ୍କୁ ଗୋଡ଼ ଧରି ପଡ଼ି ରହିଲେ। ଯେତେବେଳେ ଯୁଗ ଯୁଗ ଧରି ଅପେକ୍ଷାରେ ଥିଲେ ଏହି ଭକ୍ତଙ୍କ ପାଇଁ ତାଙ୍କର ତ୍ରେତୟା ଯୁଗର କଥା ମନେ ପଡ଼ିଲା। ସ୍ପଷ୍ଟିକ ପ୍ରଖରରେ ଲେଖିଥିଲେ ଯେ ନଖମୁନରେ ହନୁମାନ ଲେଖିଥିଲେ, ଶ୍ରୀରାମଚରିତ ମହାନାଟକ ଲେଖାଟି ଶ୍ରୀରାମଙ୍କ ଚରଣ କମଳରେ ସମର୍ପଣ କଲେ। କିନ୍ତୁ ପୁରୁଷୋତ୍ତମ ତାକୁ କହିଲେ, ଏହିୟାକୁ ନେଇ ବାଲ୍ମୀକି ମହାମୁନିକି ଦେଖାଅ ଉଚିତ।
ହନୁମାନ ନେଇ ବାଲ୍ମୀକି ମୁନିକୁ ଦେଲେ, କିନ୍ତୁ ବାଲ୍ମୀକି ମହାମୁନି ତାକୁ ଦେଖିବା ପରେ ତାଙ୍କ ଲେଖା ରାମାୟଣ ଗଙ୍ଗାକୁ ନିକ୍ଷେପ କରିବା ପରିବର୍ତ୍ତେ ଏହି ମହାନାଟକକୁ ଭୁଲରେ ଫିଙ୍ଗିଦେଲେ। ସେଇ ବିବ୍ରତ ହୋଇଗଲେ। କିନ୍ତୁ ହନୁମାନ ଆହାକା ଆହା ହୋଇ ରହି କିଛି ଛିନ୍ନ ଅଂଶ ଗଙ୍ଗାରୁ ଉଦ୍ଧାର କଲେ ଏବଂ କହିଲେ, ଆପଣଙ୍କୁ ଟେକି ରଖିବା ପାଇଁ ମୋ ନାଟକ ରାମାୟଣ ନଷ୍ଟ କଲେ। କିନ୍ତୁ ମନେ ରଖନ୍ତୁ, କଳିକାଳରେ ମୋର କୃପାର ପାତ୍ର କୌଣସି ଜଣେ ମହାତ୍ମା ପ୍ରକୃତ ଭାଷାରେ ରାମାୟଣ ରଚନା କରିବେ। ସେହି ରାମାୟଣ ଆପଣଙ୍କ ରାମାୟଣ ମର୍ଯ୍ୟାଦା କ୍ଷୁର୍ଣ୍ଣ କରିବ। ମହାବୀର ବହୁଦିନରୁ ଅପେକ୍ଷା କରିଥିବା ଭକ୍ତ ତୁଳସୀ ଦାସଙ୍କୁ ସାକ୍ଷାତ ଲାଭ କଲେ ପରେ ତ୍ରେତୟା ଯୁଗର ସେହି ଅମର ବାଣୀକୁ ରୂପାୟିତ କରିବେ ବୋଲି ଅପେକ୍ଷା କରିଥିଲେ। ଜାନକୀ ରମଣ ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ର ଅବଧି ଭାଷାରେ ବର୍ଣ୍ଣନା କଲେ। କଳି ପ୍ରପୀଡ଼ିତ ଭକ୍ତଜନକୁ ଉଦ୍ଧାର କରିବା ପାଇଁ ସେ ଏହି ପୁସ୍ତକଟି ରଚନା କଲେ। ବାଲ୍ମୀକି ରାମାୟଣ ଲୋକପ୍ରିୟତା ହ୍ରାସ ହେଲା। ତୁଳସୀ ଦାସ ଗୋସ୍ୱାମୀ ରାମଙ୍କ ଦର୍ଶନ ପ୍ରତିଦିନ କରନ୍ତି। ଚିତ୍ରକୂଟରେ ରହି ଭଗବାନ ରାମଙ୍କ ଅପେକ୍ଷାରେ ରହିଛନ୍ତି। ଏହି ରାମାୟଣ ସନ୍ଧ୍ୟାରେ ପାଠ କରନ୍ତି। ମହାବୀରଙ୍କ ଆଦେଶ କ୍ରମେ ରାମଘାଟରେ ସେବା ନିମନ୍ତେ ଚନ୍ଦନ ଘୋରୁଛନ୍ତି। ଏହି ସମୟରେ 2 ଜଣ ସୁନ୍ଦର କିଶୋର ବୟସ୍କ ସୁକୁମାର ଯୁବକ ଗୋସ୍ୱାମୀଙ୍କୁ ଚନ୍ଦନ ମାଗିଲେ। ଗୋସ୍ୱାମୀ ଚନ୍ଦନ କାଳେ ନ ଦେବେ ଓ ଭଗବାନଙ୍କୁ ଚିହ୍ନି ନ ପାରିବେ, ସେଥିପାଇଁ ହନୁମାନ ଗାଇ ଉଠିଲେ, ଚିତ୍ରକୂଟକ ବନେ ଘାଟ ପାଶେ ଦିନେ ହେଲା ସନ୍ତୋଷ ମାଗମ ତୁଳସୀ ଗୋସ୍ୱାମୀ ଚନ୍ଦନ ଘରନ୍ତେ ତିଲକ କଲେ ଶ୍ରୀରାମ। ତୁଳସୀ ଦାସ ଗୋସ୍ୱାମୀ ଅପଲକ ନୟନରେ ଚାହିଁଛନ୍ତି ଭଗବାନଙ୍କୁ, କିନ୍ତୁ ଏହି ସମୟରେ ଭକ୍ତ ଘୋରିଥିବା ଚନ୍ଦନକୁ ନେଇ ଗୋସ୍ୱାମୀଙ୍କ କପାଳରେ ଚନ୍ଦନ ଟିପା ପିନ୍ଧାଇ ଦେଲେ ଏବଂ ଚିତ୍ରକୂଟକ ବନେ ଘାଟ ପରେ ଦିନେ ତୁଳସୀ ଗୋସ୍ୱାମୀ ଚନ୍ଦନ ଘୋରନ୍ତେ ତିଲକ କଲେ ରଘୁବୀର। ଧନ୍ୟ ତୁଳସୀ ଦାସ, ଧନ୍ୟ ତୁମର ଭକ୍ତି, ଧନ୍ୟ ତୁମର ସାଧନା। ମହାବୀର ହନୁମାନଜୀଙ୍କ କୃପାରୁ ତୁଳସୀଦାସଜୀ ଭଗବାନ ମହିମା ରାଜ ବିଭୂତି ଦର୍ଶନ କଲେ, ସକ୍ଷମ ହୋଇପାରିଲେ। ଏହାପରେ ଗୋସ୍ୱାମୀ ଚିତ୍ର ଚତୁର୍ବର୍ଗ ବ୍ୟାପିଗଲା। ସୁରପାଳ ନାମକ ଏକ ବ୍ରାହ୍ମଣ ବାଇଙ୍କ ପ୍ରେରିତ ଗୋଟିଏ ପଦ ଲେଖି ନେଇ ପହଞ୍ଚିଲେ। ପ୍ରହ୍ଲାଦ ତେଜିଲେ ପିତା ବିଭୀଷଣ ତେଜେ ଭ୍ରାତା, ପ୍ରହ୍ଲାଦ ତେଜିଲେ ପିତା ବିଭୀଷଣ ତେଜେ ଭ୍ରାତା, ଭରତ ତେଜିଲେ ମାତା ନ ଜାଣେ ବାକିଏ ରେ, ନିଜ ଗୁରୁ ତେଜେ ବଳି କାନ୍ତ ତେଜେ ବ୍ରଜବାଳି, କାନ୍ତ ତେଜେ ବ୍ରଜବାଳି, ଯଶୋଦାଙ୍କୁ କେକଳି ପାରିବଟି ମୁହଁରେ, ବନ୍ଧୁ ଗୁରୁ ଯେବା ଭବେ ରାମେ ନାହିଁ ମୋହ ଯେବେ, ବନ୍ଧୁ ଗୁରୁ ଯେବେ ଭବେ ରାମେ ନାହିଁ ସ୍ନେହ ଯେବେ, ତେଜିବେ ତାର ସରବେ ଭବ ମାୟା ମୋହରେ, ଭବ ମାୟା ମୋହରେ, ଆଖି ଯାର ଯାଏ ଫୁଟି ଅଞ୍ଜନତା କିଏ ବଟି, ଆଖି ଯାର ଯାଏ ଫୁଟି ଅଞ୍ଜନତା କିଏ ବଟି, ଆଉ କିବା କହିବିଟି ବୁଝାଇ କି ନ ଯାଏ ରେ, ତୁଳସୀ କରେ ବିଚାର ଶ୍ରୀରାମ ଚରଣ ସୁମରି, ପଦେ ତାଙ୍କ ନାମ ଡୋରି ଲଗାଇଲେ ରେ, ସେଇ ଯେ ପରମ ହିତ, ସେଇ ଯେ ପୁଣ୍ୟବ୍ରତ, ପ୍ରାଣପ୍ରିୟା ସେ ଭକତ, ମନ ତାର ଚାହେଁରେ ଗୁରୁଙ୍କ ଠାରୁ ଶୁଣିବା କଥା ରଚନା କଲେ। କିନ୍ତୁ ସବୁ ହେଇଗଲା। 7 ଦିନ ରଚନା ପରେ 8ମ ଦିନ ରାତ୍ରରେ ସ୍ୱପ୍ନରେ ଶିବ ପାର୍ବତୀ ଆବିର୍ଭୂତ ହୋଇ କହିଲେ, ବତ୍ସ ତୁମେ ଅବଧି ଭାଷାରେ ରାମାୟଣ ଲେଖ। ଯେ ବିନୟ ପତ୍ରିକା ପ୍ରକାଶ କଲେ, ଯେଉଁଥିରେ ରାମଙ୍କ ଦସ୍ତଖତ ଅଛି। ସେହି 3ଟି କାଳକୁ ଜୀବଦାନ ଦେଇଥିବା ଗଙ୍ଗାରେ ଜମିଯିବା ଲୋକଙ୍କୁ ଫେରାଇଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ସେ ଆଚାର୍ଯ୍ୟ କରିପାରୁଥିଲେ। ତାଙ୍କୁ ହିନ୍ଦୀ ସାହିତ୍ୟରେ ଦ୍ୱିତୀୟ ଚାଣକ୍ୟ କହିଛନ୍ତି। କଳିଯୁଗରେ କେବଳ ମାତ୍ର ଏ ରାମ ନାମ ଆଶ୍ରା କଲେ ଲୋକ ମୁକ୍ତି ପାଇବ ବୋଲି ବିଶ୍ୱାସ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, କଲିମଲ ସମନ ଦମନ ରାମ ସୁଯଶକ ମୁଖ ସୁଖମଲ, ସାଦର ଜୁଣଇ ଯେ 3 ପର ରାମ ରହିତ ଅନୁକୂଳ। ତେଣୁ ଏ କଳିଯୁଗରେ କେବଳ ରାମ ମାତ୍ର ହିଁ ସଂକଟରୁ ଉଦ୍ଧାର କରିବାକୁ ସମର୍ଥ। ତେଣୁ ରାମ ନାମ ସବୁବେଳେ ଆପଣ
ରାମ ନାମ ସବୁବେଳେ ଜପ କଲେ ଆପଣ ସର୍ବ ରୋଗ କଷ୍ଟରୁ ମୁକ୍ତ ପାଇବେ ବୋଲି କଳି ଯୁଗରେ କେବଳ ନାମ ହିଁ ମାତ୍ର ନାମକୁ ନାମ ଦ୍ୱାରା ହିଁ ଭଗବାନଙ୍କୁ ଲୋକ ଦର୍ଶନ କରିପାରେ। ତେଣୁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଙ୍ଗେନ୍ଦ୍ର ହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି ଭବ ଭବାନୀ ତୁମେ ଭବ ଭବାନୀ ନମାମି ତୁମେ ମାତାଶ୍ଚ ପିତା ତୁମେବ ବନ୍ଧୁସ୍ଥ ସଖା ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ସର୍ବ ମମ ଦେବଦେବ। ओम सदगुरु शिवानंद की जय, सदगुरु चिदानंद स्वामी रामचंद्र की जय, स्वामी लखन लाल की जय, भरत लाल की जय, शत्रुघ्न लाल की जय, जनगणना सीता माता की जय, पवन सूत हनुमान जी की जय, सर्व देवादेवी की जय, नीलाचल निवास परमात्मा जगन्नाथ बलभद्र सुभद्रा जी की जय, 33 कोटि देवादेवी की जय, संत साधु की जय। वंदे उत्कल जन वंदे वंदे जय जगन्नाथ। शांति शांति शांति।